କୋବି ଲାଗିଛି। ଇଏ ହେଲା ବନ୍ଧାକୋବି। ବନ୍ଧାକୋବି ଦେଖ ବନ୍ଧାକୋବି। ବନ୍ଧାକୋବି ହେଇଛି ତାପରେ ଲଙ୍କା ଲାଗିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଖ ଭାଇ କେଡ଼େ କେଡ଼େ ଫଳିଛି ମାନେ ବିରାଟ ବଡ଼ ବଡ଼ କଞ୍ଚା ଲଙ୍କା। ତାକୁ ଖାଇଲେ ପଖାଳ ଭାତରେ ଚକଟିକି କି ଲାଗିବ ଟେଷ୍ଟ ଲାଗିବ ଯେ କିନ୍ତୁ 10ଟା 20ଟା ମକା ଗଛ ଲାଗିଛି। 20ଟା ମକା ଗଛ ଭିତରୁ 4ଟା 5ଟା ଗଛରେ ମକା ଫଳିଛି। ମକା ଦେଖୁଛ ଇଏ ହେଲା ମକା। ମକା ଦେଖିଲ ଦେଖ ଆଉ ଟିକେ ପାଖକୁ ନେଇ ଦେଖଉଛି ମକା ଲଗେଇଛି। ଇଏ ହେଲା ଗେଣ୍ଡୁ ଫୁଲ ଲାଗିଛି ମଝିରେ ଗୋଟେ ଗେଣ୍ଡୁ ଫୁଲ ଲାଗିଛି ଦେଖନ୍ତୁ ସାଙ୍ଗମାନେ ଦେଖଉଛି ମୁଁ। ଇଏ ହେଲା ଗେଣ୍ଡୁ ଫୁଲ। ଏପଟେ ଲାଗିଛି ଟମାଟୋ ଗଛ। ଟମାଟୋ ଗଛ ବିନା ସାର ବିନା ଖତରେ ଦେବାକୁ ଲଗାଇଥିଲା ମୋ ମମି। ପୁରା ଜବରଦସ୍ତ ଗଛ ହେଇଛି। ଗଛ ମାନେ ଜବରଦସ୍ତ। ଆଉ କେତେଦିନ ଗଲେ ଟମାଟୋ ଫଳିବ ଆଉ। କିନ୍ତୁ ଟମାଟୋ ଫଳିଛି କିନ୍ତୁ ପାଚିନି। ପାଚିବ ଆଉ କେତେଦିନ ଗଲେ ଆଉ। ଦେଖନ୍ତୁ ଭାଇ ଇଏ ଟମାଟୋ ଅଛି ମଝିରେ ଝୁଡୁଙ୍ଗ ବି ଲାଗିଛି। ଏଇଠି ଦେଖନ୍ତୁ ଝୁଡୁଙ୍ଗ ତମକୁ ଦେଖଉଛି। ଇଏ ହେଲା ଝୁଡୁଙ୍ଗ ଦେଶୀ ଝୁଡୁଙ୍ଗ। ଦେଶୀ ଝୁଡୁଙ୍ଗ ଝୁଡୁଙ୍ଗ ପ୍ରବଳ ଲାଗିଛି। ଲାଗିଛି ଏଇନା ତୁଳା ହବ। ତୁଳା ହେଇନି ମଝିରେ ମଝିରେ କଖାରୁ ଲାଗିଛି। କଖାରୁ ଗଛ ଲାଗିଛି ଝୁଡୁଙ୍ଗ ହେଇଛି। ତଥାପି କଖାରୁ ଗୋଟେ ଫଳିଛି ଦେଖନ୍ତୁ। କଖାରୁ ଏଇଟା 2 କିଲୋ 3 କିଲୋ କଖାରୁ ହବ। ଏଇଟା ବି ଟମାଟୋ ଗଛ ଲାଗିଛି। ଏଇଟା ଟମାଟୋ ପାଚିକି ସବୁ ଅଛି ତୋଳା ହବ ଆଜି। ଆଜିକାଲି ତୋଳା ହବ ପାଣି ଦିଆ ହେଇନି ବୋଲି ଟିକେ ଟମାଟୋ ଗଛ ଝୁଡୁଙ୍ଗ ଆଜି ଏତିକି ବାହାରିଲା। ଅଧ କିଲୋ ଖଣ୍ଡେ 700 ଝୁଡୁଙ୍ଗ ବାହାରିଛି ବାରିରୁ ଏତିକି